ଦେଖନ୍ତୁ ଗୋଟେ ମଣିଷକୁ ଭୁଲ କରିବ ସିଏ ଦୋଷ ଦେବ ମୋ ନାଁରେ ହେଲା କି ମାନେ ଏମିତିଆ ମଣିଷ ସିଏ ଯେତେ କହିଲେ ଯେତେ ଶିଖେଇଲେ ଶିଖିବନି ଭୁଲ କରିବନି ଯେ ଦୋଷ ଦେବ ମୋ ନାଁରେ କହିଲା ମୁଁ ତା ସପୋର୍ଟ କଲେନି ମୁଁ ତାକୁ ଦେଖିଲିନି ମୁଁ ତାକୁ ଇଏ କଲେନି ସମସ୍ତଙ୍କ ହାତ ଛାଡ଼ି ଯାଇଛି ମୋ ହାତ ଧରିଛି ମୁଁ ତାର କିଛି କରୁନି ମଣିଷ ତା ସକାଶେ ମୁଁ ନିଦର ଉଠିନି ମୋ ତା ପାଇଁ ମାଡ଼ ଖାଇବା ପାଇଁ ପଡ଼ିଲା ମାନେ ସେ ସେଇଟା ଜାଣିପାରୁନି ମୁଁ ନିଦର ଉଠି ମାନେ ନିଦର ଶୋଇଅଛି ସିଏ ଆସି ମୋ ପାଖରେ ବସିଲା ତା ପାଇଁ ମୋତେ ବୋଉ ଆସି ବାଡ଼େଇଲା ଭୁଲ କଲା ସେ ଯେତେ ଶିଖେଇଲେ ଶିକ୍ଷା ମିଳୁନି ମାନେ ଆଜି 4-5 ବର୍ଷ ହେବାକୁ ଗଲାଣି ଯୋଉ ଭୁଲଟା ବାର ବାର ତାକୁ ଦେଖା ହଉଛି କୁହା ହଉଛି ସେ ଭୁଲ ତାକୁ ମାଇଣ୍ଡରେ କେବେ ପଶୁନି ଓଲଟା ମୋ ଦୋଷ ଦଉଛି କାନ୍ଦିକି ଦେଖଉଛି ନା ଦେଖ ମୋତେ ମାଇଲା ମୋତେ ଧଇଲା ମୋ ନାଁରେ କିଛି କହିଲନି ଏସା କଲନି ଥରେ କହିଥିଲି ବା ଥରେ କହିଥିଲି ବୋଲି ତା ସକାଶେ ମୁହଁ ଫିଟେଇଥିଲି ବୋଲି ଆଜି ମୋ ଭଉଣୀ ସାଙ୍ଗରେ ଅପ୍ରିୟ ଥରେ କହିଥିଲି ବୋଲି ସେଇଦିନଠୁ ବୁଦ୍ଧି ଶିଖି ଯାଇଛି ମୁଁ ଯେତେ ଭଲ ହଉ ଯେତେ ଖରାପ ହଉ ମୁହଁ ଫିଟେଇବନି ଚୁପ୍ ରହିବ ଦେଖୁନା ଦେଖ ଦେଖ ମଣିଷକୁ ଦେଖ ସବୁବେଳେ ଗୋଟେ ଅଶାନ୍ତି ତା ପାଇଁ ସିଏ କହିବ ନା ମୁଁ ଦୋଷ କରିବା ମୁଁ ତା ପାଇଁ ଇଏ କଲି କଣ ମାରିଦବ କଣ ମାରିଦବ ଭୁଲ କରିବୁ ତୁ ଜାଣି ଶୁଣିକିରି ତୋ ସକାଶେ ଦୋଷୀ ହେବି ମୁଁ ମୋତେ ଆହୁରି ଓଲଟା କହିବି ଆଣିକି ମାରିଦିଅ ସାଗର ତ ସାଗର ଦେଖେଇ ଯାଉଛୁ ନା କଣ ଦେଖେଇ ଯାଉଛୁ ଆଉ କଣ ହଉଛୁ କଣ ହେଇଛେ ତୋ ଘରେ ତୁ ତୋ ବୋଉ ଯଦି ତୋ ଭାଇ କହିବ ତୋ ଭାଇ ଯାଇ ଘର ଛାଡ଼ି ଯାଇ ବାହାରେ ରହିବ ତୋ ଭାଇକି ଯଦି ତୋ ବୋଉ ଯଦି କହିବ ଏମିତି ଘର ଛାଡ଼ି ପଳା ବୋଲି ରାଗରେ ତୋ ଭାଇ ଯାଇ ଘର ଛାଡ଼ି ରହିବ ବାହାରେ ତୋ ଭାଉଜ ନାଇକିରି କଣ ବା ଆବେଳକୁ ତ କିଛି କହୁନୁ କାହିଁକି ବା ଏଥିରେ ପୁଣି କଣ ହେଇଗଲା ତୋର ଆବେଳକୁ ମୋ ପିଡ଼ିବନି ତୋ ବୋଉ ମୋ ବୋଉ ନୁହଁ ହେଲା ମୋ ବୋଉ ତ ରାକ୍ଷସୀ ଡାହାଣି ନା ତତେ ଖାଇକି ମାରିକି ଖାଇଯାଉଛି ଭୁଲ କରିବୁ ଭୁଲ ଦେଖେଇଲେ ଭୁଲ କହିଲେ ଭୁଲ ଶିଖେଇଲେ ହେଇଗଲା ଭୁଲ ସେ ମଣିଷଟା ଭୁଲ ହେଇଗଲା ନିଜ ଭୁଲ ଆଡ଼କୁ କେବେ ନିଜେ ତ ଧରିବୁନୁ ନିଜେ ଭୁଲକୁ ନିଜେ କେବେ ବି ଧରିବୁନୁ ସେମିତି ମାନେ ଇଏ କରିବୁ ତୁ କହିବୁ ନା ତୁ ଠିକ ଆଉ ସମସ୍ତେ ଭୁଲ ସେତିକି ଜ୍ଞାନ ହେଇଛି ତୋର ସେତିକି ଜ୍ଞାନ ହେଇଛି ଭଜା ଭଜି ରହିଲା ନ ଖାଇକିରି ଏଇଠି ତାମସା ଲଗେଇଲା ନା ମୁଁ ଖାଇଲିନି ତାମସା ଲଗେଇଲି ବା ଏତେ ଜିଦି ଏତେ ରାଗ ତୁ କଷ୍ଟ ପାଇବୁ ତ ମୁଁ କଷ୍ଟ ପାଇବି ନା ଯିଏ ରାଗ ଅହଙ୍କାର କରିବ ହେଲା ସେ ନିଜେ ହିଁ କଷ୍ଟ ପାଇବ ଆଉ କେହି ପାଇବେନି ନିଜେ ହିଁ କଷ୍ଟ ପାଇବ ରାଗ ଅହଙ୍କାର ଯୋଉ କରୁନୁ ରାଗିକିରି ଯୋଉ ନ ଖାଇବା ଇଏ କରିବା ତୁ ନିଜେ ହିଁ କଷ୍ଟ ପାଇବୁ ଆଉ କେହି ପାଇବେନି ଗୋଟେ ଲାଇଟରଟାକୁ ଆଣିକି ରଖିଦେଇଛି ଏଠି ମାନେ ଲାଇଟରଟା କାଲିଠାରୁ ଓଦା ହେଉଛି ଜଙ୍ଗ ଲାଗିଗଲାଣି ମାନେ ଏବେ କ୍ୟାମେରା କରୁଛି ବୋଲି କିଛି କହୁନି ନା କଣ ନହେଲେ ତ ଶୁଣେଇ ଦେଇଥାନ୍ତେ ଭଲ କିରି କଣଟା କହିବାକୁ ବାକି ରଖିଛ କଣ ଆଉ କହୁନ ଅଇଁଛା କହୁଥିଲୁ କେମିତି ଆଉ ଟିକେ ପୂର୍ବରୁ କହୁଥିଲୁ କେମିତି ମଲା ମୁହଁ ଦେଖିବ ନା ଥାଉ ରଖିଦେ କାହିଁ ତତେ କିଏ ମାରି ପକଉଛି ନା ମଲା ମୁହଁ ଦେଖିବ ଭୁଲ କରିବୁ ଭୁଲ କହିଲେ ଭୁଲ ଦେଖେଇ ଦେଲେ ସେ ମଣିଷଟା ହେଇଗଲା ଭୁଲ ନା କଣ ନା ତୁ ଭୁଲ କରିବୁ ତ ଭୁଲ ତତେ ଦେଖେଇ ଦେଲେ ସେ ମଣିଷଟା ଭୁଲ ହେଇଗଲା ନା କଣ ଭଲ ମତେ ପୁଣି କଣଟା ବୁଝିବ କଣଟା ତତେ ଖାଇବା ପାଇଁ ଦଉନି ନା ତତେ ପିନ୍ଧିବା ପାଇଁ ଦଉନି ନା ତତେ ଯାହା କଲେ ମାଗିଲେ ଆଣି ଦଉନି କଣ ସବୁ କରୁଛ ଆଉ କିଛି ଆଣି ଦିଆଉନି କିଛି କରୁନି ତ ଏଇଠି ରହିଛୁ କାହିଁ ପଳଉନୁ ଯା ପଳେଇ ଯା ରହିବା ଦରକାର ନାହିଁ କହିଲି ବା ରହିବା ଦରକାର ନାହିଁ ମୋ ପାଖରେ
तो যদি এতে কষ্ট হচ্ছে এতে মানে ইয়ে হଉଛୁ মতে তো মানে স্বামী বলি কেবে মানুনু স্বামী বলি মানিদেলে স্বামী কথা শুনিଥାନ୍ତୁ କୁକୁର ବୋଲି ଭାବୁନା ସେଦିନ ସେମିତି ମାନେ ମୋତେ ମାଇଲୁ ସେମିତି କ'ଣ ଦୀପତ କହିବି ବୋଲି ଆଜି ପର୍ଯ୍ୟନ୍ତ ସହି ଆସୁଛି ନା ବରଦାସ୍ତ କରୁଛି ନା ସେଇଥିପାଇଁ ଏଇ ଫଳ ଦେଖୁଛି ମୋତେ ନା ଯାହା ଭୁଲ କରୁଛି ତ ଭୁଲକୁ ସମର୍ଥନ କରୁଛି ବୋଲି ଆଜି ମୋତେ ଶୁଣିବା ପାଇଁ ପଡୁଛି ତୋ ସକାଶେ ମୁଁ ହେଇଗଲି ଖରାପ ସମସ୍ତଙ୍କ ଆଗରେ ତ ସାଙ୍ଗମାନେ ଦେଖନ୍ତୁ ସେତେବେଳେ ଆସି ଝଗଡ଼ା କରୁଥିଲା ଏବେ ଆସିକି ମୋ ପାଖରେ ବସିକି ବଉଛି ଯାବେ ଯା ଏଠୁ ଯା ମୋ ପାଖରେ ଆସି ବଉଛି ଦେଖି ହେଉଛି ଦେଖ ମାନେ ଏମିତିଆ ପିଲା ଇଏ ମୋ ସହିତ ସେତେବେଳେ ଝଗଡ଼ା କରୁଥିଲା ମୋବାଇଲ ପାଇଁ ମାନେ ଘଇ ତାର ଧନ ନାହିଁ ମାଇପ ଖୋଜୁଛି ମୋବାଇଲ ମାନେ କହିଲାରୁ ମୋତେ ଚୁମୁଡ଼ିଛି ଦେଖ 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 ଚୁମୁଡ଼ିଛି ଦେଖ ଏମିତିଆ ମାଇପ ଖାର ଅଛି ମାନୁ ଢିମ୍ବ ଶଳା ମୁଁ ଗୋଟେ ଲାଗିଦେବୁ ଘଇ ତାର ଧନ ନାହିଁ ମାଇପ ଖୋଜୁଛି ମୋବାଇଲ କାହିଁ ମାଇପ ଏମିତିଆ ଖଣ୍ଡେ ଖଣ୍ଡେ ମାଇପ କରିବ ହେଲା ଏମିତିଆ ଖଣ୍ଡେ ଖଣ୍ଡେ ମାଇପ କରିବ ମାଇକିନିଆ ଶଳା ମୁହଁ ଖରା କରୁଛି ସେତେବେଳେ ତ ଝଗଡ଼ା କରୁଛ ସେତେବେଳେ କାହିଁ ଆସି ଦରଦ ଦେଖିବାକୁ ଯାଉଛି ବା ହଁ କାହିଁ ଦରଦ ଦେଖିବାକୁ ଯିବେ ଭୁତୁଣୀ ଶଳା ପେଟା ଶୁଣି ଡାହାଣୀ ଡାହାଣୀ ବେଳେ ଚୁଟି ଛାଡ଼ି ଆସି ବଇକି ମୋ ବେକ ତଣ୍ଟି ଫୁଟେଇ ରକ୍ତ କଣା କରି ଖାଇବ ଦାନ୍ତ ଗୁରା କେଡ଼େ ବଡ଼ ବଡ଼ ହେଇଛି ଦେଖିଛ ଦେଖୁଛ ପୁରା ଡାହାଣୀ ଭଳିଆ ଦେଖାଯାଉଛି ଡାହାଣୀ ମୋ ତଣ୍ଟିକି ବେକକୁ ଫୁଟେଇକି ଖାଇବ ସେ ବଇଛି ଏଇଠି ମୁଁ ଆସିକି ଏଠି ଦୋଳିରେ ବଇଛି ଦେଖନ୍ତୁ ସାଙ୍ଗମାନେ ବସି ଏଠି ଦୋଳିରେ ବଇଛି ସେ ଆସି ମୋ ସହିତ ଲାଗୁଛି ଦେଖୁନ ସାଙ୍ଗମାନେ ଯାହା କରିବ କେବେ ଲାଇଫରେ ମ୍ୟାରେଜ୍ କରିବନି ହେଲା ଯଦି ଲଭ୍ ମ୍ୟାରେଜ୍ କରୁଛ ତ ବଞ୍ଚିବ ଆରେଞ୍ଜ ମ୍ୟାରେଜ୍ କେବେ କରିବନି ଆରେଞ୍ଜ ମ୍ୟାରେଜରେ ଲୋକମାନେ କୁହନ୍ତି ଆରେଞ୍ଜ ମ୍ୟାରେଜ୍ ଭଲ ମାନେ ସମସ୍ତେ ମାନେ ଯିଏ ଯାହାକୁ ବାହା ହେଇଥିବ ସେ ତୁମକୁ ସମ୍ମାନ ଦେବ ରେସପେକ୍ଟ ଦେବ ହେଲେ ଆଠରେ ଏମିତି ଆଶା କେବେ କରିପାରୁନି କେବେ ବି ଆଶା କରିପାରୁନି ଦେଖ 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 ବସିକି ଚିନ୍ତା କରୁଛି ଭାବୁଛି ବା ମୁହଁରେ ଲାଗିଛି ଅଇଁଠା ଘଇତାକୁ ମାରୁଛି ଗୋଇଠା ଦେଖ ଦେଖ ତା ମୁହଁରେ ଲାଗିଛି ଅଇଁଠା ଅଇଁଠା ଘଇତାକୁ ମାରୁଛି ଗୋଇଠା ସାଙ୍ଗମାନେ ମାନେ ଆଉ କ'ଣ କହିବି ମାନେ ଏମିତି ତ ଗରିବ ପରିବାର ହେଲା କି ପଇସାର ଅଭାବ ମୁଁ ଖଟିଲେ ଘର ଚଳୁଛି ହେଲେ ସେଇଥିରେ ସେ ମୋତେ କହୁଛି ମୋ ପାଇଁ ମୋବାଇଲ ଆଣିଦିଅ ମୁଁ ଗୋଟେ ମୋବାଇଲ କରିଛି ବୋଲି ଆଜି ପର୍ଯ୍ୟନ୍ତ ପସ୍ତଉଛି ଯେଉଁଦିନ ମୋବାଇଲ କଲି ତା ପରଦିନ ଯେଉଁ କିଡ଼ା ମୋର ମୁଁ ଜାଣିଛି ସେ ତା ପାଇଁ ଗୋଟେ ମୋବାଇଲ କରିଦେବି ଆହୁରି କିଡ଼ା ନେବି ହେଲା କି ଦେଖ ଦେଖ କେମିତି ଅନୁଛି ଦେଖିଲ ଚାହାଣୀରେ ଓହ ସ୍ୱର୍ଗର ଅପ୍ସରୀଟା ଆଉ ଦେଖ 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 ଅପ୍ସରୀଟା ଆଉ ମୋର ହାତ ଦେଇ ହଁ ଚକ୍ଷୁ ଆଦାନ ପ୍ରଦାନ କରୁଛି ଦେଖୁନ ପୁରା ଚକ୍ଷୁ ଆଦାନ ପ୍ରଦାନ କରୁଛି ଅନେଇଛି ହଁ ଆଉ ଟିକେ ଗଭୀର ଚିନ୍ତାରେ ଯାଉନୁ ଆଉ ଟିକେ ଗଭୀର ଚିନ୍ତାରେ ଯାଉନୁ ଆଉ ଟିକେ ଗଭୀର ଚିନ୍ତାରେ ଯା ନାକ ବନ୍ଦ କରୁଛୁ ତାର ବନ୍ଦ କରିଦେଇଛି ଇଚ୍ଛା ସେ ବଞ୍ଚୁଛି ନା ସରି ଘଇତା ଯଦି ତାକୁ ମାରିବି ଦିଏ ତାର ତ ଅପତ୍ତି ନାହିଁ ଏବେ ନାକଟାକୁ ବନ୍ଦ କରିଛି କାହିଁ ଛାଡ଼ି ଦେଉଛି ରହିଥା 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 ଦେଖେ ମୁହଁ ଖୋଲିକି ନିଶ୍ୱାସ ନେଉଛି ଛାଡ଼ୁଛି ମୁହଁ ଖୋଲିକି ନିଶ୍ୱାସ ନେଉଛି ହେଲା ଏମିତିଆ ସ୍ତ୍ରୀ ଖଣ୍ଡେ ଖଣ୍ଡେ କରିବ ଘଇତା ଜୀବନ ନେଇ ମରିବ ବାବା ମୋର ଏଠି ରହିବାର ନାହିଁ ଟେନସନ୍ ନେବାର ନାହିଁ କାହା କଥା ଶୁଣିବାର ନାହିଁ ମୁଁ ଚାଲିଲି ଦେଖୁଛୁ କାହିଁ କହିଲୁ ଦେଖୁଛୁ କାହିଁ ଦେଖୁଛୁ ଦେଖିନୁ ନା